ଭୂମିକମ୍ପ ପରେ ଭୂମିକମ୍ପ ଭୂମିକମ୍ପରେ ଥରିଲା ଆଇସଲ୍ୟାଣ୍ଡ। 24 ଘଣ୍ଟାରେ 1400 ଥର ଭୂମିକମ୍ପ। ପୃଥିବୀର ବିଭିନ୍ନ ସ୍ଥାନରେ ସମୟ ସମୟରେ ଭୂମିକମ୍ପ ଘଟିଥାଏ। ଭୂକମ୍ପ କାରଣରୁ ଘଟୁଥିବା ବିନାଶକୁ ମଧ୍ୟ ଲୋକମାନେ ଅତି ନିକଟରୁ ଦେଖି ଆସୁଛନ୍ତି। ଭାରତ ସମେତ ବିଶ୍ୱର ବିଭିନ୍ନ ସ୍ଥାନରେ ଅନେକ ଥର ବିନାଶକାରୀ ଭୂମିକମ୍ପ ଘଟିଛି। ଯେତେବେଳେ ଭୂମିକମ୍ପ ହୁଏ ଏହାର ପରବର୍ତ୍ତୀ ଝଟକା ବେଶିରୁ ବେଶି 2 বা 3 ଥର ଆସିଥାଏ। କିନ୍ତୁ ନିକଟରେ ଆଇସଲ୍ୟାଣ୍ଡରେ ଘଟିଛି ସିରିଜ୍ ଭୂମିକମ୍ପ, ଯାହା ସାରା ଦେଶରେ ଆତଙ୍କ ଖେଳାଇ ଦେଇଛି। ଗୋଟିଏ ନୁହେଁ କି ଦୁଇଟି ନୁହେଁ, ଏଠାରେ ହଜାରରୁ ଅଧିକ ଥର ଭୂକମ୍ପ ହୋଇଛି। କେବଳ ଏତିକି ନୁହେଁ, ଭୂମିକମ୍ପ କାରଣରୁ ପରେ ଆଗ୍ନେୟଗିରି ଉଦ୍ଗୀରଣ ହେବା ପରେ ଲୋକମାନଙ୍କ ମଧ୍ୟରେ ହଇଚଇ ସୃଷ୍ଟି ହୋଇଛି। ଭୂକମ୍ପ ପରେ ଆଇସଲ୍ୟାଣ୍ଡରେ ଜାରି ହୋଇଛି ଏମର୍ଜେନ୍ସି। ଦକ୍ଷିଣ ପଶ୍ଚିମ ରେକ୍ଜାଭିକ୍ ଅଞ୍ଚଳରେ ଏହି ଭୂମିକମ୍ପ ଅନୁଭୂତ ହୋଇଛି। ବେସାମରିକ ନାଗରିକ ସୁରକ୍ଷା ଓ ଜରୁରୀକାଳୀନ ପରିଚାଳନା ବିଭାଗ କହିଛି, ଗ୍ରିନ୍ଦାଭିକ୍ ସମେତ ଅନ୍ୟାନ୍ୟ ଅଞ୍ଚଳରେ ଏହି ଭୂକମ୍ପ ଅନୁଭୂତ ହେବା ପରେ ଏମର୍ଜେନ୍ସି ଜାରି କରାଯାଇଛି। ଆଇସଲ୍ୟାଣ୍ଡର ପାଣିପାଗ ବିଭାଗ ଅନୁଯାୟୀ ଗତ 24 ଘଣ୍ଟା ମଧ୍ୟରେ ରାଜେନ୍ସ ଉପଦ୍ୱୀପ ଅଞ୍ଚଳରେ ପ୍ରାୟ 1400 ଭୂକମ୍ପ ହୋଇଥିବାର ରେକର୍ଡ କରାଯାଇଛି। ଏଥିମଧ୍ୟରୁ 7ଟି ଭୂକମ୍ପ ଏପରି ଥିଲା ଯେ ରିକ୍ଟର ସ୍କେଲରେ ଏହାର ତୀବ୍ରତା 4 କିମ୍ବା ତା'ଠାରୁ ଅଧିକ ରେକର୍ଡ କରାଯାଇଛି। ୟୁରୋପୀୟ ଦେଶ ଆଇସଲ୍ୟାଣ୍ଡରେ ଏକ ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥାନ ଅଛି, ଯାହା ବ୍ଲୁ ଲାଗୁନ ଭାବରେ ଜଣାଶୁଣା। ଭୂକମ୍ପ ଘଟିଥିବା ଅଞ୍ଚଳରେ ବ୍ଲୁ ଲାଗୁନ ମଧ୍ୟ ଆସୁଥିବାରୁ ସେହି ସ୍ଥାନକୁ ଆଲର୍ଟ କରାଯାଇଛି। ଏହି ସ୍ଥାନକୁ 16 ନଭେମ୍ବର ପର୍ଯ୍ୟନ୍ତ ପର୍ଯ୍ୟଟକଙ୍କ ପାଇଁ ବନ୍ଦ କରାଯାଇଛି। ସିରିଜ୍ ଭୂକମ୍ପ ପରେ ବିଭିନ୍ନ ସ୍ଥାନରେ ଉଦ୍ଧାର ପ୍ରକ୍ରିୟା ଜାରି ରହିଛି। ଉତ୍ତର ଗ୍ରିନ୍ଦାଭିକ୍ରେ ସର୍ବାଧିକ 5.2 ତୀବ୍ରତାର ଭୂକମ୍ପ ଅନୁଭୂତ ହୋଇଛି। ବଡ଼ କଥା ହେଉଛି, ଗତ ଅକ୍ଟୋବର ପରଠାରୁ ବର୍ତ୍ତମାନ ସୁଦ୍ଧା ଆଇସଲ୍ୟାଣ୍ଡରେ 24,000ରୁ ଅଧିକ ଥର ଭୂକମ୍ପ ଅନୁଭୂତ ହେଲାଣି। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।